ଚଟିଆ କହିଲା, ଆରେ କିଏ କୁଆଡ଼େ ନାହାନ୍ତି ତ, ଆର୍ଥର ଭଳି ଏଥର ପୁଣି ହୋଲି କରିଦେବେ। ଚଟିଆ ଏମିତି କହିଦେଇ ଗୋଟିଏ ଗଛ ମୂଳରେ ଲୁଚି ପଡ଼ିଲା। ଚଟିଆ ଲୁଚିଲା ସମୟରେ ବଂଶୀ ତାକୁ ଦେଖିନେଇଥିଲା। ଦେଖିନେଇ କହିଲା, ଆରେ ତୁ କେତେ ବାଟ ଯିବୁ, ରହ ତୋତେ ଦଉଛି ରହ। ବଂଶୀ ପଛଆଡ଼ୁ ଆସି ଚଟିଆକୁ ହୋଲି କରିଦେଲା। ଚଟିଆ କହିଲା, ଆରେ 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 ରେ, ତୁ ମୋତେ ଏତେ ରଙ୍ଗ କରିଦେଲୁ, ତୁ କ'ଣ ଜାଣିନୁ ମୁଁ କ'ଣ ରଙ୍ଗ ଖେଳେ ବୋଲି ହୋଲିରେ। ବଂଶୀ ହସି ଦେଇ କହିଲା, ଆରେ ତୁ ନ ଖେଳିଲୁ କ'ଣ ହେଲା, ଆମେ ପୁରା ଖେଳୁ, ଏଇ ନେ ରଙ୍ଗ ନେ, ଏଇ ରଙ୍ଗ ନେ। ଚଟିଆ ରାଗିଯାଇ କହିଲା, ଗଲା ମୋ ଡ୍ରେସ୍ଟା ଖରାପ କରିଦେଲୁ। ଏମିତି କହିଦେଇ ଚଟିଆ ପଳାଇଗଲା। ବିଶୁ କହିଲା ଗେଣ୍ଡୁକୁ, ଆରେ ଗେଣ୍ଡୁ ନଟିଆ କୁଆଡ଼େ ଗଲା କି ରେ। ଗେଣ୍ଡୁ କହିଲା, କେଜାଣି ଆସିନି ଏ ଯାଏଁ। ବିଶୁ କହିଲା, ଚାଲ ଚାଲ ତା ଘରକୁ ଯାଇ ତାକୁ ରଙ୍ଗ କରିଦେବା, ଘରେ ବୋଧେ ଲୁଚି ଆଉ। ଏମିତି କହିଦେଇ ତାଙ୍କ ସାଙ୍ଗମାନେ ସବୁ ଗଲେ ନଟିଆ ଘରକୁ ରଙ୍ଗ ଲଗାଇବା ପାଇଁ। ନଟିଆକୁ ନଟିଆ ଏମିତି କବାଟ ପାଖରେ ଛିଡ଼ା ହେଇ ଦେଖୁଥିଲା କି ସାଙ୍ଗମାନେ ଆସିଲେ କି ରଙ୍ଗ ଲଗାଇବା ପାଇଁ। ନଟିଆ ଏମିତି କବାଟ ପାଖରେ ଛିଡ଼ା ହେଲା ପରେ ନଟିଆ ମା ତାକୁ କହିଲା ନଟିଆକୁ, ଆରେ ନଟିଆ ନଟିଆ ତୁ ଏଠି କ'ଣ କରୁଛୁ, ଯାଉନୁ ତୋ ସାଙ୍ଗ ପିଲାଙ୍କମାନଙ୍କ ସହ ରଙ୍ଗ ଖେଳିବୁ। ନଟିଆ କହିଲା, ନାଇଁ ନାଇଁ ମୁଁ କବାଟ ଖୋଲିବିନି କି ବାହାରକୁ ଯିବିନି, କାହିଁକି ନା ମୋତେ ରଙ୍ଗ କରିଦେବେ। ନଟିଆ ମା କହିଲା, ଆରେ ତୁ ଏତେ ବଡ଼ ପିଲାଠାରୁ ରଙ୍ଗକୁ ଡରୁଛୁ, ହଉ ସେମିତି ବସୁଥା, ହୋଲି ସରିଗଲେ ତୁ ଭାବିବୁ। ଏମିତି ମା' ପୁଅ ଦୁଇଜଣ କଥା ହୋଇସାରିଲା ପରେ ନଟିଆ ସାଙ୍ଗ ନଟିଆକୁ ଆସି ଡାକିଲା, ଆରେ ନଟିଆ ନଟିଆ। ନଟିଆ କହିଲା, ଆରେ ହେ ଏମାନେ ତ ଆସିଗଲେ, ମୁଁ ଏବେ କ'ଣ କରିବି। ସେଉଠୁ କହିଲା ନଟିଆ, ନାଇଁ ନାଇଁ ମୁଁ ରଙ୍ଗ ଖେଳିବି ନାହିଁ, ମୋତେ ଜ୍ୱର ହେଇଛି। ଗେଣ୍ଡୁ କହିଲା, ଜ୍ୱର ନା ଫର, ତୋତେ କିଛି ହେଇନି, ତୁ ମିଛରେ କହୁଛୁ ମୋତେ ଜ୍ୱର ହେଇଛି। ଆରେ ମିଛରେ ଜ୍ୱର ନୁହେଁ, ସତର ଜ୍ୱର ହେଇଛି, ମୋତେ ପାଇଁ କାଶ ହେଉଛି, ଇଏ ଆମକୁ ବୋକା ବନାଉଛି। ଏ ନଟିଆ ଜଲ୍ଦି ଆସ ଘରୁ, ଜଲ୍ଦି ଆସ, ନହେଲେ କବାଟ ଭାଙ୍ଗି ଘରେ ପଶିଯିବୁ। ନାଇଁ ପରା କହିଲି ଯିବିନି। କେଣ୍ଡୁ କହିଲା, ହଉ ତୁ ଏମିତିକା ସାଙ୍ଗ, ହଉ ତୁ ବାହାରେ ବସିକି ହାତରେ ରଙ୍ଗ ନେଇକି ପଳେଇ ଯା। ନାଇଁ ନାଇଁ ଏମିତି ଆର ବର୍ଷ କହି ମୋ ଦାନ୍ତରେ ପୁରା ଆଲୋକତାର ପରି ଦେଇଥିଲ, ତମର କ'ଣ ମନେ ନାହିଁ କି। ହଉ ସେ ନ ଆସୁ, ଆମେ ଚାଲ ସବୁ ପୂଜା ଘରକୁ ଯିବା, ତମେମାନେ ସବୁ ଡାକିବ, ମୁଁ ତା ଦେହରେ ରଙ୍ଗ ଲଗାଇବି। କ'ଣ କହିଲ, ପୂଜା ଘରକୁ ଯିବ, ପୂଜା ଦେହରେ କେବଳ ମୁଁ ରଙ୍ଗ କରିବି, ତମେମାନେ ନୁହେଁ। ଏମିତି ନଟିଆ କହିଦେଇ କବାଟ ଖୋଲି ବାହାରକୁ ବାହାରି ଆସିଲା, କାରଣ ପୂଜା ଦେହରେ ପୁରା ରଙ୍ଗ ଲଗାଇବା ପାଇଁ ଯିବ। ଏମିତି ବାହାରକୁ ବାହାରିବା ପରେ ସାଙ୍ଗ ପିଲାମାନେ ସବୁ ତା ଦେହରେ ରଙ୍ଗ ଲଗାଇ ଦେଲେ।